ମୁନମୁନ ଏନଜିଓ ଛାଡ଼ିକି ଅଭିନବଙ୍କ ସହିତ ଚାଲି ଯାଉଥିବା ସମୟରେ ରୁବି ଆସି କହୁଛନ୍ତି, ମୁନମୁନ ତୁ ଏଠାରୁ ଏତେ ବଡ଼ ବ୍ୟାଗ୍ ନେଇ ଯାଉଛୁ ମାନେ ତୁ ଏନଜିଓର ବହୁତ କିଛି ଜିନିଷ ଚୋରି କରି ନେଇଯାଇଥିବୁ। ମୋତେ ଏବେ ସେ ବ୍ୟାଗ୍ ଖୋଲିକି ଦେଖା। ରୁବିଙ୍କ ପାଖରୁ ଏମିତି କଥା ଶୁଣିବା ପରେ ମୁନମୁନ ରୁବିଙ୍କୁ କହୁଛନ୍ତି, ଆଣ୍ଟି ମୁଁ ଏନଜିଓର କିଛି ବି ଜିନିଷ ଚୋରି କରିନି। ଆଉ ତାପରେ ରୁବି ମୁନମୁନକୁ କହୁଛନ୍ତି, ସବୁ ଚୋର ଏମିତି ହିଁ କହିଥାନ୍ତି। କୋଉ ଚୋର କ'ଣ ତା ମୁହଁରେ ମାନିଥାଏ ଯେ ସେ ଚୋରି କରିଛି ବୋଲି। ତୁ ଏବେ ଭଲରେ ଭଲରେ ତୋ ବ୍ୟାଗ୍ ଖୋଲିକି ମୋତେ ଦେଖା। ରୁବିଙ୍କ ପାଖରୁ ଏମିତି କଥା ଶୁଣିବା ପରେ ମୁନମୁନ ଯାଇ ତାଙ୍କ ବ୍ୟାଗ୍ ଖୋଲିବା ସମୟରେ ପଲ୍ଲବୀ ରୁବିଙ୍କୁ କହୁଛନ୍ତି, ମୁନମୁନ ତା ବ୍ୟାଗ୍ ଖୋଲିବନି। ଏମିତି କହିକି ପଲ୍ଲବୀ ମୁନମୁନକୁ କହୁଛନ୍ତି, ତୁ ଏବେ ଯା ମୁନମୁନ। ପଲ୍ଲବୀଙ୍କ ପାଖରୁ ଏମିତି କଥା ଶୁଣିବା ପରେ ରୁବି ମୁନମୁନକୁ କହୁଛନ୍ତି, ତୁ ଯଦି ଏବେ ବ୍ୟାଗ୍ ଖୋଲିକି ନ ଦେଖେଇଛୁ ମୁଁ ବି ଦେଖିବି ତୁ ଏଠାରୁ ଗୋଟେ ପାଦ କେମିତି ଆଗକୁ ଯିବୁ। ଏମିତି କହିକି ରୁବି ଡୋର ପାଖରେ ଯାଇ ବାଟ ବନ୍ଦ କରି ଛିଡ଼ା ହେଉଛନ୍ତି। ରୁବିଙ୍କର ଏମିତି ହରକତ ଦେଖିବା ପରେ ପଲ୍ଲବୀ ଯାଇ ରୁବିଙ୍କୁ ଧକ୍କା ମାରି ସେଠାରୁ ବାହାର କରିଦେଉଛନ୍ତି। ଆଉ ତାପରେ ପଲ୍ଲବୀ ମୁନମୁନକୁ କହୁଛନ୍ତି, ତୁ ଏବେ ଯା ମୁନମୁନ, ଏଇଟା ହେଉଛି ମୋ ଏନଜିଓ। ମୁଁ ବି ଦେଖିବି କା ବାପାର ଏତେ ଦମ ଯେ ସେ ତତେ ଅଟକେଇବ। ପଲ୍ଲବୀଙ୍କ ପାଖରୁ ଏମିତି କଥା ଶୁଣିବା ପରେ ରୁବି ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ପଲ୍ଲବୀ ରୁବିଙ୍କୁ ଯେଉଁଭଳି ଭାବେ ଉଚିତ ଶିକ୍ଷା ଦେଲେ ଆପଣମାନଙ୍କୁ ଭଲ ଲାଗିଲା କି? ଯଦି ହଁ କମେଣ୍ଟରେ ୟେସ୍ ଲେଖନ୍ତୁ।